ଲଗାତାର ତିନି ଦିନ କରନ୍ତୁ। ସବୁବେଳେ ଆରମ୍ଭ କରିବେ ସୋମବାର ବୁଧବାର କିମ୍ବା ଶୁକ୍ରବାରରୁ। ମନେ କରନ୍ତୁ ଯଦି ସୋମବାର ଆରମ୍ଭ କଲେ ତେବେ ସୋମ ମଙ୍ଗଳ ବୁଧବାର, ବୁଧବାର ଆରମ୍ଭ କରିଥିଲେ ବୁଧ ଗୁରୁ କିମ୍ବା ଶୁକ୍ରବାର, ଆଉ ଯଦି ଶୁକ୍ରବାର ଆରମ୍ଭ କରୁଛନ୍ତି ତେବେ ଶୁକ୍ରବାର ଶନିବାର ନଚେତ ରବିବାର। ଲଗାତାର ତିନି ଦିନ ଏହି ଉପାୟରେ କରିବାକୁ ପଡ଼ିବ। ଯଦି ଆପଣଙ୍କ ଘରେ ବାସ୍ତୁ ଦୋଷ ରହିଛି, ଆପଣ ତିଆରି କରୁଥିବା ଘର ଅଧାରୁ ବନ୍ଦ ହୋଇପଡ଼ିଛି, ତେବେ କହିଥିବା ଉପାୟ ଅବଲମ୍ବନ କରି କାଗଜ ପୋଡ଼ିଆରେ ଲୁଣକୁ ବାନ୍ଧି ବାସ୍ତୁ ଦୋଷ ଥିବା ଘର କୋଣରେ ରଖିଦିଅନ୍ତୁ। କିନ୍ତୁ ସପ୍ତାହକୁ ଥରେ ଲୁଣର କାଗଜ ପୁଡ଼ିଆକୁ ବଦଳାଇବେ ଏବଂ ପୁରୁଣା ଲୁଣ ପୁଡ଼ିଆକୁ କୌଣସି ପୋଖରୀ କିମ୍ବା ନଦୀରେ ବିସର୍ଜନ କରିଦେବେ। ଏହାକୁ ପାଣିରେ ପକାଇବା ପରେ ସିଧାସଳଖ ଏକ ମୁହାଁ ହୋଇ ଘରକୁ ଫେରି ଆସିବେ। ଯଦି ପିତୃପୁରୁଷ ଦୋଷ କିମ୍ବା ଗ୍ରହରାଜ ଶନିଦେବଙ୍କ ଦୋଷ ଅଛି, ତେବେ ଉପାୟ ଅନୁସାରେ ଗୋଟିଏ କଳା କପଡ଼ାରେ ଲୁଣକୁ ନେଇ ତା ଭିତରେ ଆଠଟି ଛୋଟ ଲୁହା କଣ୍ଟା ରଖିଦିଅନ୍ତୁ। କଣ୍ଟାଗୁଡ଼ିକ ଲୁଣ ଭିତରେ ସମ୍ପୂର୍ଣ୍ଣ ଭାବେ ଲୁଚିଯିବା ଦରକାର। ତାପରେ ଏହାକୁ ପୁଟୁଳି ବାନ୍ଧି ନିଜ ମୁଣ୍ଡ ଉପରେ କ୍ଲକ୍ ୱାଇଜ୍ 7 ଥର ବୁଲାଇ ଯେକୌଣସି ଅସ୍ୱସ୍ଥ ବା ଓସ୍ତ ଗଛ ମୂଳରେ ଶନିବାର ଦିନ କେହି ନ ଦେଖିଲା ଭଳି ପୋତି ଦିଅନ୍ତୁ। ଅନ୍ୟପକ୍ଷରେ ଆପଣ ଘରେ ଯଦି ବିଭିନ୍ନ ସମୟରେ ଅନେକ କ୍ଷୟକ୍ଷତି ହେଉଛି କିମ୍ବା କିଛି ଅଘଟଣ ଘଟୁଛି, ତେବେ ଗୋଟିଏ ନାଲି ଛିଟ କପଡ଼ା ଆଣି ସେଥିରେ ଉପାୟ ଅନୁସାରେ ଲୁଣ ରଖି ଘର ଚାରିପାଖ ପରିକ୍ରମା କରିବା ପରେ ଓସ୍ତ ବୃକ୍ଷ ମୂଳେ ସନ୍ଧ୍ୟାବେଳେ ନେଇ ପୋତି ଦିଅନ୍ତୁ। ଦର୍ଶକ ବନ୍ଧୁ, ଏହିସବୁ ଉପାୟ କରିବା ପରେ ଆପଣ ନିଜେ ହିଁ ଜାଣିପାରିବେ ଲୁଣର ଚମତ୍କାରିତା। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସୁଛି ତାହେଲେ ଆଜି ହିଁ ସବସ୍କ୍ରାଇବ୍ ଏବଂ ଲାଇକ୍ କରନ୍ତୁ କେ ନ୍ୟୁଜ୍ ଓଡ଼ିଶାକୁ।